ଆଜିର ସୁଭଦ୍ରା ଯୋଜନା ସମ୍ବନ୍ଧୀୟ 5ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ କହିବି, ତେଣୁ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦାଖଲ ହେବ। ଏଥିପାଇଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ବ୍ୟବସ୍ଥା ରହିଛି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ସୁଭଦ୍ରା ଯୋଜନା ଫର୍ମ ପୂରଣ ପରେ ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡର ନକଲ, ଆଧାର କାର୍ଡର ଜେରକ୍ସ ଦାଖଲ କରିବାକୁ ହେବ। ଆଜିର ଦ୍ୱିତୀୟ ଖବର, ସୁଭଦ୍ରା ଯୋଜନା ଲାଗି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି ସରକାର। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ରାଜ୍ୟର ସମସ୍ତ ମହିଳାଙ୍କୁ ସାମିଲ ନ କଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ। ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଭଳି ଚେତାବନୀ ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସୁଭଦ୍ରା ଯୋଜନାର ଏସ୍ଓପି ପ୍ରକାଶ ପାଇବା ପରେ ରାଜ୍ୟର ପ୍ରତ୍ୟେକ ମହିଳା ନୁହେଁ, ବରଂ କିଛି ମହିଳା ଏହି ଯୋଜନାରୁ ଲାଭ ପାଇବେ ବୋଲି ଜଣାପଡ଼ିଛି। ତେଣୁ ସୁଭଦ୍ରା ଯୋଜନା ଲାଗି ବିଜେଡି ସରକାର ଦାବି କରିଛନ୍ତି ରାଜ୍ୟର ପ୍ରତ୍ୟେକ ମହିଳାମାନଙ୍କୁ ସାମିଲ କରିବା ନିମନ୍ତେ। ଆଜିର ତୃତୀୟ ଖବର, କେବେ ସରିବ ସୁଭଦ୍ରା ଯୋଜନା ପାଇଁ ଆବେଦନ? ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 1 ତାରିଖ ଠାରୁ ଆବେଦନ ଆରମ୍ଭ ହୋଇଛି। ଏହି ଯୋଜନାର ଲାଭ ପାଇବା ପାଇଁ ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଆଉ ଏହାରି ମଧ୍ୟରେ ଚାଲିଛି ସୁଭଦ୍ରା ଯୋଜନାର ଆବେଦନ। ସେପ୍ଟେମ୍ବର 4 ତାରିଖ ଆଜି ସନ୍ଧ୍ୟାରୁ ସୁଭଦ୍ରା ଯୋଜନା ଫର୍ମ ଦାଖଲ ଆରମ୍ଭ ହେବ। ଆଜିର ଚତୁର୍ଥ ବଡ଼ ଖବର ହେଉଛି, ଆଜି ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବେ ଆବେଦନକାରୀ। 17 ତାରିଖରେ ମହିଳାଙ୍କୁ କାର୍ଡ ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ବଣ୍ଟନ କରିବେ। ଆଜିର ଶେଷ ଖବର, ଆଜିର ପଞ୍ଚମ ଖବର, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ 4ଟି ମୋଡରେ ଆଧାର ଅଥେଣ୍ଟିକେସନ ହେଉଛି। ମୋବାଇଲ ବାୟୋମେଟ୍ରିକ ଫେସ୍ ଆଇରିସ୍ ଜରିଆରେ ଅଥେଣ୍ଟିକେସନ କରାଯାଉଛି। ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକେ 146778 ନମ୍ବରରେ କଲ୍ କରିପାରିବେ, ଅଭିଯୋଗ କରିପାରିବେ ବୋଲି ଆଉ ସେ କହିଛନ୍ତି। ଏମିତି ପ୍ରତ୍ୟେକ ଦିନ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଖବର ଦେଖିବା ପାଇଁ, ଅନ୍ୟାନ୍ୟ ଖବର ଦେଖିବା ପାଇଁ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ରଖନ୍ତୁ।